ଗଡ଼ିବ ନାହିଁ ବସ୍, କିନ୍ତୁ ବସ୍ ଭିତରର ଲାଇବ୍ରେରୀ ଆକର୍ଷଣ କରିବ ପାଠକଙ୍କୁ। ଏଭଳି ଏକ ବସ୍ ଲାଇବ୍ରେରୀ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର କଳାଭୂମିରେ। ବସ୍ ଭିତରେ ମିଳିବ ଲାଇବ୍ରେରୀର ମଜା, ଭଳିକି ଭଳି ବହି ପଢ଼ିବା ସାଙ୍ଗକୁ ପାଠକ ନେବେ ନିଆରା ଅନୁଭୂତିର ମଜା। ପାର୍କିଂରେ ରହିଛି ବସ୍, ହେଲେ ଏହି ବସ୍ ବୁଲିବା ପାଇଁ ନୁହେଁ, ବରଂ ପଢ଼ିବା ପାଇଁ। କଥାଟି ଟିକେ ଶୁଣିବାକୁ ଅଡ଼ୁଆ ଲାଗିଥାଇପାରେ, ହେଲେ ସମ୍ପୂର୍ଣ୍ଣ ସତ। ଏହି ହେଉଛି ବସ୍ ଲାଇବ୍ରେରୀ। ଭୁବନେଶ୍ୱରର ପୋଖରୀପୁଟ ଅଞ୍ଚଳରେ ଥିବା କଳାଭୂମିରେ ଏହି ବସ୍ ଲାଇବ୍ରେରୀକୁ ପ୍ରସ୍ତୁତ କରାଯାଇଛି। ଏକ ପୁରୁଣା ସରକାରୀ ପରିତ୍ୟକ୍ତ ବସ୍କୁ ନୂଆ ରୂପ ଦେଇ ଏଭଳି ଏକ ଲାଇବ୍ରେରୀ ତିଆରି କରିଛି ବକୁଳ ଫାଉଣ୍ଡେସନ। ବସ୍ର ବାହାର ଯେତିକି ସୁନ୍ଦର ହୋଇଛି, ଭିତରେ ମଧ୍ୟ ପାଠକଙ୍କୁ ଆକୃଷ୍ଟ କରିବା ସାଧାରଣ ଲାଇବ୍ରେରୀ ଭଳି ଟେବୁଲ ଚେୟାର ଠାରୁ ଫ୍ୟାନ୍ର ବ୍ୟବସ୍ଥା ରହିଛି। ତ ଯେତେବେଳେ ଆମର ଯେ ଫାଉଣ୍ଡର ବକୁଲର ମିଷ୍ଟର ସୁଜିତ ମହାପାତ୍ର ସେ ଯେବେ ଏଠିକି ଆସିଥିଲେ, ତ ସେତେବେଳଠୁ ହିଁ ମାନେ ଗୋଟେ ଷ୍ଟୋରି ଟେଲିଂ ସେସନରୁ ହିଁ ଷ୍ଟାର୍ଟ ହେଇଥିଲା ଏଠି ଗୋଟେ ଇଣ୍ଟରାକ୍ସନ ବକୁଲର କଳାଭୂମି ସହିତ। କଳାଭୂମି ଯେହେତୁ 5ଟା ବେଳକୁ ଆମର କ୍ଲୋଜ୍ ହେଇଯାଏ, ତ ସେଇଥିପାଇଁ କି ଆମେ ଭାବିଲୁ କି ପାର୍କିଂ ଏରିଆରେ ଯଦି ଆମେ ଗୋଟେ କିଛି କରିପାରୁଛୁ ସେଟଅପ୍, ତ ଲୋକମାନଙ୍କ ଆକ୍ସେସ୍ ପାଇଁ କି ସେଇଟା ଆହୁରି ଇଜିଅର୍ ହେଇଯାଇପାରିବ। ତ ସେଥିପାଇଁ କି ସେଇଠୁ କନସେପ୍ଚୁଆଲାଇଜ୍ କରୁ କରୁ କି କ'ଣ ରହିପାରିବ ପାର୍କିଂ ଏରିଆରେ, ତ ତାପରେ ବସ୍ର ଆଇଡିଆଟା ଆସିଲା। ସୋ ଦେନ୍ ଆମର ଓଏସ୍ଆର୍ଟିସି ସହିତ ଆମେ କଥା ହେଇକି ଏଇ ବସ୍ଟା ସେମାନେ ଆମକୁ ଦେଇଛନ୍ତି। ପାଠକମାନେ ସାଧାରଣତଃ ଚାରି କାନ୍ଥ ଭିତରେ ଥିବା କୋଠା ଘର ଲାଇବ୍ରେରୀରେ ପଢ଼ନ୍ତି, କିନ୍ତୁ ଏଠାକାର ପରିବେଶ କିଛି ନୂଆ ଅନୁଭବ ଦେବ। ଏହାସହ ଲାଇବ୍ରେରୀରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତଙ୍କ ମନ ପସନ୍ଦର ପ୍ରାୟ ବହି ରହିଛି, ଯାହାକୁ ନେଇ ପାଠକ ପାଟିକା ବେଶ ଖୁସି ପ୍ରକାଶ କରିଛନ୍ତି। ସେଟଅପ୍ଟା ଦେଖି ଭଲ ଲାଗୁଛି, ତାପରେ ୟୁନିକ୍ ଷ୍ଟାଇଲ୍ଟା ଏଇଟା। ବସ୍ ଭିତରେ ଲାଇବ୍ରେରୀ ମାନେ ଆଟ୍ରାକ୍ସନ୍ ବି ହେବେ ସମସ୍ତେ ଗୋଟେ ଜିନିଷକୁ ଦେଖିକି, ବସ୍ ଭିତରେ କ'ଣ ଲାଇବ୍ରେରୀ ଅଛି, ଯିଏ ବି ଆସିଲା କିଛି ନା କିଛି ତ ପଢ଼ିପାରିବ, ଏବେ ଗୋଟେ ଭଲ ଜିନିଷ। ବହୁତ ସାମ୍ନେ ସାମ୍ନେ ବୁକ୍ ବି ରଖା ହୁଆ ହେ और यहाँ का बाहर का मतलब एम्बियंस भी मतलब बाहर से लेके अंदर तक का बहुत ही मतलब बढ़िया है। और अवेलेबिलिटी ऑफ बुक्स है यहाँ पर, मतलब हर एक क्लास का बुक्स है यहाँ पर, और नॉवेल्स है, स्टोरी बुक्स है, और सब है, तो बस अच्छा ही लग रहा है यहाँ पर पढ़ने के। बकुल फाउंडेशन रो यही उद्यम को विभिन्न महल रे प्रशंसा करा जाय छी। आगामी 13 तारीख दिन यही बस लाइब्रेरी उद्घाटन हेबा को जाउ छी। ଆମେ ମଧ୍ୟ ଆଶା ରଖିବୁ ଏହି ଲାଇବ୍ରେରୀ ପାଠକଙ୍କର ପ୍ରଥମ ପସନ୍ଦ ନିହାତି ପାଲଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।